ଆଜି ମୋ କାହାଣୀର ଶୀର୍ଷକ ଭୂତ। ଆଜି ମୁଁ ଯାହା କହିବାକୁ ଯାଉଛି, ତାହା କୌଣସି ଘୋଷ୍ଟ ଫିଲ୍ମର ସିନ୍ ନୁହେଁ, ମୋର ଅଙ୍ଗେ ନିଭାଇଥିବା କଥା। 1991 ମସିହାର କଥା। ଲେଖାଲେଖି ସହିତ ଭିଡ଼ିଓ ଫିଲ୍ମ ଓ ଟେଲିଫିଲ୍ମ କାମ ମଧ୍ୟ ଚାଲିଥାଏ। କିଛି କାମ ନେଇ ମୁଁ ଓ ମୋର ବନ୍ଧୁ ପ୍ରବୀଣ ପତ୍ରୀ ପୁରୀ ଯାଉଥାଉ। ସମୟ ପ୍ରାୟ ରାତି 8ଟା ହେବ। ପୁରୀ ରାସ୍ତା ସେତେବେଳେ ଏତେ ଆଲୋକିତ ନଥାଏ, ରାସ୍ତା ବି ଏତେ ଭଲ ନଥାଏ। ଚାରିଆଡ଼େ ଅନ୍ଧାର, ବର୍ଷା ଟିପ୍ ଟିପ୍ ପଡ଼ୁଥାଏ। ବନ୍ଧୁ ପ୍ରବୀଣଙ୍କର ମୋପେଡ଼ରେ ଆମେ ପୁରୀ ଅଭିମୁଖେ ଆଗେଇ ଚାଲିଥାଉ। ଦୁଇ ପଟ ବିଲ, ମଝିରେ ରାସ୍ତା। କେଉଁଠି କେଉଁଠି ଡିବି ଆଲୁଅ ଲଗେଇ ରାସ୍ତା କଡ଼ରେ ବରା ଓ ଚା ବିକିବାର ନଜର ଆସୁଥାଏ। ଏବେ ପରି ରାସ୍ତାର ଉଭୟ କଡ଼ରେ ଆଲୋକିତ ଢାବା ବା ଦୋକାନ ନଥାଏ। ଭୂତ ପ୍ରେତ ଡର ନଥିଲେ ବି ପିଲାଦିନେ ବା ଯୁବକ ଅବସ୍ଥାରେ ଅନେକ ଭୂତ କଥା ବହି ପଢ଼ିଛି ଓ ହରର ଫିଲ୍ମ ମଧ୍ୟ ଦେଖିଛି। ଅନ୍ଧାର ରାତିରେ ବେଳେବେଳେ ସେ କଥା ମନକୁ ଆସିଲେ ଡର ଲାଗେ। ଦୁଇ ବନ୍ଧୁ ବର୍ଷାତି ପିନ୍ଧି ଗପି ଗପି ଆଗକୁ ଆଗକୁ ଯାଉଥାଉ। ସେ ମାସରେ ସୁସାହିତ୍ୟିକ କାଳନ୍ଦୀ ବେହେରାଙ୍କର ଦୁଇଟି କ୍ଷୁଦ୍ର ଗଳ୍ପ ନିଝୁମ ରାତିର ସାଥୀ ଓ ସେହି ରାତି ମାୟାବିନୀର ନାଟ୍ୟ ରୂପାନ୍ତର ମୁଁ କରୁଥାଏ। 1980 ମସିହାର ଆଖପାଖରେ କଟକ ଭୁବନେଶ୍ୱର ହାଇୱେରେ ଜଣେ ମହିଳା ଅଶରୀର ବୁଲୁଥିବାର ଦେଖାଯାଇଥିଲା ବୋଲି ଶୁଣାଯାଏ। ସେହି ମହିଳାଙ୍କୁ କେହି ରାସ୍ତା ଉପରେ ଗାଡ଼ି ମଡ଼ାଇ ମାରିଦେବା ପରେ ସେ ଅଶରୀର ରୂପେ ଘୂରି ବୁଲନ୍ତି। ନିଝୁମ ରାତିରେ କେହି ସେହି ବାଟ ଦେଇ ମୋଟରସାଇକେଲରେ ଗଲେ ସେ ଅଶରୀର ହାତ ଦେଖାଇ ଅଟକାନ୍ତି। କେହି ମହିଳା ବିପଦରେ ପଡ଼ିଛନ୍ତି ଭାବି ଯିଏ ତାଙ୍କୁ ଲିଫ୍ଟ ଦିଅନ୍ତି, କିଛି ସମୟ ପରେ ପଛକୁ ଚାହିଁଲେ ସେ ଗାୟବ ହୋଇଯାଆନ୍ତି। ଯଦି କେହି ସେ ମହିଳାଙ୍କୁ ଖରାପ ନଜରରେ ଦେଖନ୍ତି, ତେବେ ତ ତାଙ୍କର ମୃତ୍ୟୁ ସୁନିଶ୍ଚିତ। ଏହିପରି ଗୋଟେ ଗପର ରୂପରେଖକୁ ଚିନ୍ତା କରି ଯାଉଥିଲା ବେଳେ କାଦୁଆ ଗାଁର କିଛି ପୂର୍ବରୁ ଆମ ମୋପେଡ୍ ଲାଇଟ୍ରେ ଯେତିକି ଦେଖାଗଲା, ବାମପଟ ତାଳଗଛ ଉପରେ ଯାଏ ଲମ୍ବି ଯାଇଛି ଗୋଟେ ଧଳା ଛାଇ। ଜଣାପଡ଼ୁଥାଏ ଯେପରି କେହି ପୁରୁଷ ଅଶରୀର ସେଠି ଛିଡ଼ା ହୋଇଛି। ଭୟରେ ଦେହ ଥରି ଉଠିଲା। ବନ୍ଧୁ ପ୍ରବୀଣକୁ ଧରି ବସିଥାଏ। ଭାଗ୍ୟକୁ ସେତିକିବେଳେ ମୋପେଡ୍ ଲାଇଟ୍ଟା ବି କଟିଗଲା। ଗାଡ଼ି ଧୀରେ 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 ବନ୍ଦ ହେବାକୁ ଲାଗିଲା। ମନେ ମନେ ହନୁମାନ ଚାଳିଶା ବୋଲି ବୋଲି ରାସ୍ତା ପାର ହେଲୁ। ଆଗରେ ସାକ୍ଷୀଗୋପାଳ ଗାଁ, ରାସ୍ତାରେ କିଛି ଆଲୁଅ ଥାଏ। ପ୍ରବୀଣ କହିଲେ, "ବାପି ଭାଇ, ମୁଁ ଯାହା ଦେଖିଲି ତମେ ସେଇଆ ଦେଖିଲ କି?" ବାମ ପଟରେ ଥିବା ଗୋଟେ ଅଧା ଅନ୍ଧାରୁଆ ଗ୍ୟାରେଜରେ ଲାଇଟ୍ ସଜାଡ଼ିବା ବେଳକୁ ଆମ ଦେହ ବର୍ଷା ସାଙ୍ଗକୁ ଭୟରେ ବରଡ଼ା ପତ୍ର ପରି ଥରୁଥାଏ। ମୁଁ ଉତ୍ତର ଦେଲି, "ହଁ, ସେ ଗଛରେ କ'ଣ ଗୋଟେ ଥିଲା ପରି ଲାଗିଲା।" ମୁଁ ଯାହା ଦେଖିଥିଲି, ପ୍ରବୀଣ ମଧ୍ୟ ଠିକ୍ ସେଇଆ ଦେଖିଥିଲେ। କୌଣସି ମତେ ଗ୍ୟାରେଜରେ ଲାଇଟ୍ ଠିକ୍ କରି ପୁଣି ପୁରୀ ଅଭିମୁଖେ ଯାତ୍ରା କଲୁ। ସକାଳେ ସୁଟିଂ ଥିବାରୁ ପୁନର୍ବାର ସେହି ରାତିରେ କାମ ସାରି ଭୁବନେଶ୍ୱର ଭଗବାନଙ୍କୁ ଡାକି ଡାକି ଫେରିଲୁ। ଅବଶ୍ୟ ଆଉ କିଛି ଅନୁଭବ ହେଲା ନାହିଁ। ବର୍ଷାଟା ବି ଛାଡ଼ି ଯାଇଥାଏ। ଅଶରୀର ସମ୍ପର୍କରେ ବିଜ୍ଞାନ ଯୁଗରେ ଅନେକ ଯୁକ୍ତି ଉପସ୍ଥାପିତ କରାଯାଇଛି। ଭୂତକୁ କେହି କେହି ବିଶ୍ୱାସ କରନ୍ତି ନାହିଁ, କେହି କେହି ପୁଣି ବିଶ୍ୱାସ ମଧ୍ୟ କରିଥାନ୍ତି। ହେଲେ ଆମ ଦୁଇ ବନ୍ଧୁଙ୍କ ଅନୁଭବକୁ ଅବିଶ୍ୱାସ କରିବାର ପ୍ରଶ୍ନ ହିଁ ଉଠୁନାହିଁ। ଭୂତ ଏକ ରହସ୍ୟ, ଅଶରୀର ଏକ କାହାଣୀ ହୋଇପାରେ, ମାତ୍ର ଯିଏ ଅନୁଭବ କରିଛି, ସେ ଜାଣିଛି ତାର ଅଭିଜ୍ଞତା। ଏମିତି ଅନେକ ଗପ ଓ କବିତା ଶୁଣିବା ପାଇଁ ପାଠଘର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।